ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସ୍ପଷ୍ଟୀକରଣ ଦେଲେ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ମୁଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହଁ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ମସଲା କାରଖାନା ଠାବ ହୋଇଛି ଅପମିଶ୍ରିତ ଲଙ୍କା ଓ ହଳଦୀ ଗୁଣ୍ଡ କାରଖାନା ଠାବ ହୋଇଛି ରାଜ୍ୟରେ ଆଜିଠୁ କମିବ ଶୀତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଦାଖଲ କଲେ ପୂର୍ବତନ ମନ୍ତ୍ରୀ ତଥା ହିନ୍ଦୋଳର ବିଧାୟକ ଅଞ୍ଜଳି ବେହେରା ଗୁରୁତର ରୋଗୀଗଲେ ସୋରଟ୍ ଏସ୍ସିବିରୁ ଏୟାରପୋର୍ଟ ହେଲା ଗ୍ରୀନ୍ କରିଡ଼ର ଓଡ଼ିଶା ଦେଖିବ ନିଆରା ନେତାଜୀ ଜୟନ୍ତୀ ଭାସ୍କର୍ଯ୍ୟ କଳାରେ ଝଲସିବ ବୀରତ୍ୱ କାହାଣୀ ଟ୍ରକ୍ ସହ ଧକ୍କା ହୋଇ ନଈଯୁଡ଼ିକି ଓଲଟିଲା ବସ୍ ପାଞ୍ଚ ଜଣଙ୍କ ମୃତ୍ୟୁ କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ ସୋର ବାଲେଶ୍ୱର ଆସନ୍ତା ସତେଇଶ ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ୟୁଟ୍ୟୁବରେ କ୍ଲାସ୍ କୋକୋକୁ ତା ପାଳନକାରୀଙ୍କୁ ଫେରାଇ ଦିଆଯାଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାତ ଶିକ୍ଷାବିତ୍ ଧୀରେ ଧୀରେ ସାଧାରଣ ମହିଳାଙ୍କ ପାଇଁ ପ୍ରେରଣା ସାଜୁଛନ୍ତି ତପସ୍ୱିନୀ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଆଉ ସାତ କରୋନା ପୀଡ଼ିତ ମୃତ ବେଟାଡିନ୍ ପାଇଁ ଆସି ଦୋକାନ ବୁଲିଗଲେ ପରେ କଳାକାନା ବୁଲେଇ ଦେଲେ ସ୍ମାର୍ଟ ସିଟିରେ ମାତିଛନ୍ତି ସ୍ମାର୍ଟ ଲୁଟେରା ମହଙ୍ଗା ପଡ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ଗୁଣ୍ଡାଗିରି ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା ରୁଜୁ ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଚୌକିରେ ପିଟିଥିବା ଅଭିଯୋଗ ଆକାଂକ୍ଷା ଜିଲ୍ଲାର ବିକାଶ ପାଇଁ ପ୍ରଶାସନ ଜନତାଙ୍କ ମଧ୍ୟରେ ଭାବଗତ ସମ୍ପର୍କ ଜରୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଜିଲ୍ଲାପାଳଙ୍କୁ ବଦଳିବ ଆଇଏସ୍ କାଇଡରର ନିୟମ ଏଣିକି ବାବୁମାନଙ୍କ ଡେପୁଟେସନ୍ କଣ୍ଟ୍ରୋଲ କରିବ କେନ୍ଦ୍ର କରୋନା ଆକ୍ରାନ୍ତ ସୁସ୍ଥ ହେବାର ତିନି ମାସ ପରେ ଦିଆଯିବ ଟିକା ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି ଆଖି କାନ ପରେ ଏବେ ନାକରେ ଦେଖିବାକୁ ମିଳୁଛି ଓମିକ୍ରନ୍ର ଲକ୍ଷଣ ଦେଶରେ ପୁଣି ତିନିଲକ୍ଷ ପାର ହେଲା କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ତିନିଲକ୍ଷ ସଇଁତିରିଶ ହଜାର ସାତଶହ ଚାରି ନୂଆ ଆକ୍ରାନ୍ତ ଚିହ୍ନଟ ଚାରିଶହ ଅଠାଅଶୀ ମୃତ ମୁମ୍ବାଇରେ ଆବାସିକ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ସାତରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା ଗୋଆ ବିଜେପିକୁ ବଡ଼ ଝଟକା ଦଳରୁ ଇସ୍ତଫା ଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକର ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ କଂଗ୍ରେସ ମୁଖ୍ୟ ସିଦ୍ଧୁ ପଞ୍ଜାବ ପାଇଁ ଅଦରକାରୀ ଉଭୟ କ୍ଷମତା ଲୋଭି କ୍ୟାପ୍ଟେନ୍ ଅମରିନ୍ଦର ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ରାଲି ଓ ରୋଡ୍ ଶୋକୁ ମନା ଶାନ୍ତିର ପ୍ରତୀକ ବୌଦ୍ଧ ଭିକ୍ୟୁ ଥିଟ୍ ନାଚ ହାନ୍ଙ୍କ ପରଲୋକ ଆରପାରିରେ ପୂର୍ବତନ ଭାରତୀୟ ଫୁଟବଲ୍ ଖେଳାଳି ସୁଭାଷ ଭୌମିତ ଆସିଲା କରୋନାର ନୂଆ ଭେରିଏଣ୍ଟ ବି ଏ ଟୁ ବ୍ରିଟେନ୍ରେ ହେଲା ଚିହ୍ନଟ ଏବେ ଜାରି ରହିଛି ଚୀନ୍ ବିରୁଦ୍ଧରେ ଭାରତୀୟ ସେନାର ଅପରେସନ୍ ସ୍ନୁ ଲିଉପଡ଼ ଉସ୍କାର ଦୌଡ଼ରେ ଜୟ ଭୀମ୍ ଏବଂ ମାର୍କର୍ ସାଉଥ୍ ଇଣ୍ଡିଆନ୍ ମୁଭି ଆଇପିଏଲ୍ ନିଲାମ ତାଲିକାରୁ କ୍ରିସ୍ ଗେଲ୍ଙ୍କ ବାହାର ପ୍ରଶଂସକ ଚକିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ହାରିବା ପରେ ପଶିଲା ବୁଦ୍ଧି ଶେଷ ଦିନରେ ବଡ଼ ପରିବର୍ତ୍ତନ କରିବ ଟିମ୍ ଇଣ୍ଡିଆ